ଫଟୋଗ୍ରାଫି କୁ କ୍ୟାରିୟର କରିବାକୁ ଚାହୁଁଛନ୍ତି କି? ହବି କରିବାକୁ ଚାହୁଁଛନ୍ତି କି? ରିଟାୟାରମେଣ୍ଟ ପରେ ଘରେ ବସି ବସି ବୋର୍ ହେଇଯାଉଛନ୍ତି କି? କ୍ୟାମେରା ଆଉ ଲେନ୍ସକୁ ନେଇକି ଇତିହାସ ରଚନା କରିବାକୁ ଚାହୁଁଛନ୍ତି କି? ଏଇ ସବୁଯାକ ପ୍ରଶ୍ନର ଉତ୍ତର ଗୋଟିଏ, ପ୍ରିଜମ୍ ମିଡ଼ିଆର ସର୍ଟ ଟର୍ମ ଫଟୋଗ୍ରାଫି କୋର୍ସ। ମୁଁ ବୀରେନ ପଟ୍ଟନାୟକ, ଫଟୋଗ୍ରାଫିରେ ମୋର 35 ବର୍ଷର ଅଭିଜ୍ଞତା। ଓଡ଼ିଶାର ବଡ଼ ବଡ଼ ସିନେମା କଳାକାର, ମଡ଼େଲ, ରାଜନେତା, ଶିଳ୍ପପତି, ବିଜନେସମ୍ୟାନ୍ ସମସ୍ତେ ମୋ ପାଖରେ ଫଟୋଗ୍ରାଫି କରନ୍ତି। ମୁଁ ଆପଣଙ୍କୁ ଫଟୋଗ୍ରାଫି ଶିଖେଇବି। ଫଟୋଗ୍ରାଫି କ'ଣ, କେଉଁ କ୍ୟାମେରା ଆପଣଙ୍କୁ ଦରକାର, କେଉଁ ଲେନ୍ସ ଆପଣଙ୍କୁ ଦରକାର, ଲାଇଟିଂ ସେଟିଂ କେମିତି କରାଯାଏ, କ୍ୟାମେରା ସେଟିଂ କେମିତି କରାଯାଏ, ଆଉଟଡୋର ଆଉ ଇନଡୋର ଫଟୋଗ୍ରାଫି ଭିତରେ ଡିଫରେନ୍ସ କ'ଣ ଅଛି, ଫ୍ଲାସ୍ ଲାଇଟ୍ କେମିତି କରାଯାଏ, ୱାଇଲ୍ଡ ଲାଇଫ୍ ଫଟୋ କେମିତି ଉଠାଯାଏ, ଫ୍ୟାସନ୍ ଫଟୋଗ୍ରାଫି କେମିତି କରାଯାଏ, ସବୁକିଛି ମୁଁ ଆପଣଙ୍କୁ ଶିଖେଇବି। ମୋ ସାଥିରେ ମିଶିକି ଆପଣମାନେ ମଡ଼େଲ ସୁଟ୍ କରିବେ, ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରିବେ, ଆଉ ଲ୍ୟାଣ୍ଡସ୍କେପ୍ ଫଟୋଗ୍ରାଫି କରିବେ। ମନେ ରଖନ୍ତୁ, ଆପଣଙ୍କ ଜୀବନର ଗୋଟିଏ ଫଟୋ ଆପଣଙ୍କୁ ସମ୍ମାନର ଶୀର୍ଷ ସୀମାରେ ପହଞ୍ଚାଇ ଦେଇପାରିବ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ରାସ୍ତା ବତାଇ ଦେଇପାରିବ। ପ୍ରିଜମ୍ ମିଡ଼ିଆରେ ମୋର ସର୍ଟ ଟର୍ମ ଫଟୋଗ୍ରାଫି କୋର୍ସ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ।